ହ୍ୟାଲୋ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସୁନ୍ଦର ସକାଳ, କିଛି ସୁନ୍ଦର ଅନୁଭୂତି ଆଉ ଗୋଟେ ସୁନ୍ଦର ଜାଗାକୁ ନେଇକି ଚାଲନ୍ତୁ। ଆମେ ବାହାରି ଯାଇଥିଲୁ ଗୋଟେ ସୁନ୍ଦର ଜାଗାକୁ। ବହୁତ ସୁନ୍ଦର ଜାଗାକୁ, ଭଗବାନଙ୍କୁ ଅନୁସନ୍ଧାନ କରିବା ପାଇଁ। ଭଗବାନଙ୍କୁ ପୁଣି ଅନୁସନ୍ଧାନ ଆମେ କେମିତି କରିବୁ? ଆରେ, ଭଗବାନଙ୍କୁ ଅନୁସନ୍ଧାନ କରିବା ତ ଆମର ପ୍ରଧାନ କର୍ତ୍ତବ୍ୟ ନା? ଏଇଠି ହେଉଛି ଆମ ମହାଦେବଙ୍କ ମନ୍ଦିର। ଫାଷ୍ଟ ମହାଦେବଙ୍କୁ ଟିକିଏ ସ୍ମରଣ କରିକି ଆମେ ପୁଣି ଆଗକୁ ଚାଲିଲୁ। ପୁଣି ଆଉ କେଉଁ ଭଗବାନଙ୍କୁ ସ୍ମରଣ କରିବାର ଅଛି? ଚାଲନ୍ତୁ, ଆଗକୁ ଗଲେ ତ ଦେଖିବେ ନା। ମହାଶିବରାତ୍ରି ପାଇଁ ଭଗବାନ ମହାଦେବଙ୍କୁ ସ୍ମରଣ କରିବୁ, ପୁଣି ଆଉ କାହାକୁ ସ୍ମରଣ କରିବାର ଅଛି ଯେ ଆମେ ଆଜି ବାହାରିଲୁ? ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ କାହାକୁ ଆମେ ଖୋଜୁଛୁ, କାହାକୁ ସ୍ମରଣ କରିବା ପାଇଁ ଆମେ ଏତେ ବ୍ୟଗ୍ର। ଏଇଟା ହେଉଛି ମୋ ସ୍କୁଲ। ମୋ ଛୁଆଦିନ ଫାଷ୍ଟରୁ ଏଇଟ୍ ଟୁ ସ୍କୁଲରେ ମୁଁ କମ୍ପ୍ଲିଟ୍ କରିଛି। ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ସ୍କୁଲ ଦେଖିଦେଲେ, ସ୍କୁଲ ସରିଗଲା। ଏଇଠି ହେଉଛି ଆମ ଠାକୁରାଣୀ ମନ୍ଦିର। ଚାଲନ୍ତୁ ଆଗକୁ। ଚାଲିଲେ ରୋଡ଼କୁ ଏନ୍ଜୟ କରନ୍ତୁ। ଯେହେତୁ ମୁଁ ଗାଁରୁ ଆସିଛି, ସେଥିପାଇଁ ମୋ ଗାଁ ପରିବେଶ କିଛି ଏମିତି। ଗଛ ଲତା ସବୁଜିମାରେ ଭରପୁର। ଚାରିପଟେ ପାହାଡ଼, ମଝିରେ ମୋ ଗାଁ। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଆସିବେ ଆମ ଗାଁକୁ। ଆପଣଙ୍କୁ ରହିଲା ଆଗୁଆ ସ୍ୱାଗତ। ଚାଲନ୍ତୁ ଯିବା। ବାଟ ତ ବହୁତ ଯିବାକୁ ଅଛି, ଏଇ ତ ଆରମ୍ଭ। ସୋ ଚାଲନ୍ତୁ, ରୋଡ଼ ସାଇଡ଼୍ ଆପଣ ଏନ୍ଜୟ କରନ୍ତୁ। ଏମିତି ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଲାଷ୍ଟରେ ଦେଖିବେ ଆମେ ଯାଉଛୁ କୁଆଡ଼େ। ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ଏଇଟା ହେଉଛି ମୋ ସ୍କୁଲ, ମାନେ ହାଇସ୍କୁଲ। ନାଇନ୍ଥ, 10th ଏଇଠି କମ୍ପ୍ଲିଟ୍ ହେଇଛି। ଚାଲନ୍ତୁ ଯିବା ଆଗକୁ। ସ୍କୁଲର ଭ୍ୟୁ ଏମିତି, ସାଇଡ଼୍ରେ ପାହାଡ଼, ଏପଟ ସାଇଡ଼୍ରେ ମୋ ସ୍କୁଲ। ସ୍କୁଲ ତ ଦେଖିଲେ, ଭଲ ଲାଗିଲା ନା ସ୍କୁଲ? ଚାଲନ୍ତୁ ଯିବା। ଏପଟେ ସବୁ ପାହାଡ଼, ଗଛ, କିଛି ନାହିଁ। ଖରା ଦିନ ପାଇଁ ଗଛ ଗୁଡ଼ା ପତ୍ର ଝଡ଼ା ଦେଇଛି ନା, ସେଥିପାଇଁ ଗଛ ଗୁଡ଼ା କିଛି ଏମିତି ଦେଖାଯାଉଛି। ଯଦି ବର୍ଷା ଦିନେ ଆସିବେ, ପୁରା ଗ୍ରିନେରୀ, ପୁରା ସବୁ ଆଡ଼େ ସବୁଜ, ସବୁଜିମାରେ ଭରପୁର ତ ଆମ ଧରିତ୍ରୀ ନା? ଚାଲନ୍ତୁ ଯିବା। ଏଇଠି ଥିଲା କିଛି ଅସ୍ଥାୟୀ ଶିବିର। ଅସ୍ଥାୟୀ ଶିବିର ତ ଆପଣମାନେ ଜାଣିଥିବେ, ଯାଯାବର ଯେଉଁମାନଙ୍କୁ କୁହାଯାଏ, ସେମାନଙ୍କର ଘର କିଛି ଥିଲା। ଆମେ କ୍ରସ୍ କରିସାରିଲୁଣି ଅଲରେଡ଼ି 2 କିଲୋମିଟର ପାଖାପାଖି। ଆଗକୁ ଆଗକୁ ଯିବା, ଦେଖିବା କେଉଁଠିକି ଆମେ ନେଇକି ଯାଉଛୁ। ଗୋଟେ ଜିନିଷ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଧରିତ୍ରୀ ଆମକୁ ଏତେ ପ୍ରାକୃତିକ ଜିନିଷ ଦେଇଛି ନା, ଯେଉଁଟା ଆମ ଆର୍ଟିଫିସିଆଲ୍ ଜିନିଷରେ ଆମକୁ ସେଇ ଆନନ୍ଦ ମିଳିପାରିବନି। ମୋତେ ୱିଣ୍ଡୋ ସିଟ୍ ବହୁତ ଭଲ ଲାଗେ। ବାହାର ଭ୍ୟୁ ଦେଖିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କିଛି ସର୍ଟ କ୍ଲିପ୍ ନେଇଯାଇଥିଲି ବାହାର ଭ୍ୟୁ ପୁରା। ଚାଲନ୍ତୁ ଯିବା। ଯିବାର ଅଛି ଭଗବାନଙ୍କୁ ଅନୁସନ୍ଧାନ ଜାଗାକୁ ତ ନେଇକି ଯାଉଛି ନା। ଚାଲନ୍ତୁ, ଆମ ସହିତ ଏମିତି ଆଗକୁ ବଢ଼ନ୍ତୁ। Heart, little heart. I'm for you guys. ମୁଁ ଆସି ପହଞ୍ଚିଗଲି ଭଗବାନଙ୍କୁ ଅନୁସନ୍ଧାନ କରି କରି ଭଗବାନଙ୍କ ପାଖରେ। ଭଗବାନ କେଉଁଠି? ଆପଣ ତ ଭାବୁଥିବେ ଭଗବାନ କେଉଁଠି? ଚାଲନ୍ତୁ, ଦେଖାଉଛି ଭଗବାନ କେଉଁଠି। ଆମେ ପାହାଡ଼ର ପାଦଦେଶରେ ଅଛି, ଭଗବାନ ପୁରା ପାହାଡ଼ର ଉପରେ ଅଛନ୍ତି। ସେଇଠିକି ପୁଣି ଯିବା ପାଇଁ ପଡ଼ିବ ନା? ଭଗବାନ ତ ସହଜରେ ମିଳନ୍ତିନି, ଆପଣମାନେ ଜାଣିଛନ୍ତି। କିଛି ତ କଷ୍ଟ କରିବାକୁ ପଡ଼ିବ ଭଗବାନଙ୍କୁ ପାଇବା ପାଇଁ। କିଛି କଷ୍ଟ ନାହିଁ, ବହୁତ କଷ୍ଟ କରିବାକୁ ପଡ଼େ ଭଗବାନଙ୍କୁ ପାଇବା ପାଇଁ। କିଛି ମାତ୍ରାରେ କଷ୍ଟ କରିପାରିବା ନା ତାଙ୍କୁ ଦର୍ଶନ କରିବା ପାଇଁ। ତାଙ୍କୁ ସହଜରେ ସେ ମିଳିବା ବହୁତ କଷ୍ଟ। ଚାଲନ୍ତୁ ଯିବା। ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମରେ ଆମ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି ଜାନୁଆରୀ 22 ତାରିଖରେ। ଯେବେ ଶ୍ରୀ ରାମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେବେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା ଏହି ମନ୍ଦିରରେ। ଫତେଗଡ଼ ଗ୍ରାମର ଗ୍ରାମବାସୀ ଓ ଭକ୍ତମାନଙ୍କର ଅନୁଦାନରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆମେ ଯିବା ଏବେ। ଏଗୁଡ଼ା ନା ଘାଟି ରାସ୍ତା ପରିକା ହେଇଛି, ଗାଡ଼ି ବହୁତ ସତର୍କତାରେ ଚଲେଇବାକୁ ପଡ଼େ। କିନ୍ତୁ ରୋଡ଼ ବହୁତ ୱାଇଡ଼ ଅଛି, ଆପଣ ଆରାମସେ ଚାଲିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା। ଖରା ବହୁତ ଜୋରେ ହେଉଥିଲା ଆଉ ଏତେ ଉପରକୁ ଉଠିକି ଯିବାଟା ବହୁତ କଷ୍ଟ ଥିଲା। ତଥାପି କିଛି ତ କଷ୍ଟ କରିବାକୁ ପଡ଼ିବ ନା, ବିନା କଷ୍ଟରେ କିଛି ହେଇଯାଏନି। ସେଥିପାଇଁ ଆମେ କିଛି ପରିଶ୍ରମ କରିଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ରୋଡ଼ ପୁରା ବ୍ଲାଙ୍କ ଥିଲା, ଗହଳି ନଥିଲେ ଆଜି ବେଶୀ। ମେ ବି ମନ୍ଦିରରେ ଥିବେ, କିନ୍ତୁ ରୋଡ଼ ଗହଳି ନଥିଲା। ଚାଲନ୍ତୁ ଯିବା। ଏବେ ରୋଡ଼ ଖାଲି ଖାଲି ଲାଗୁଛି। ଗୋଟେ ପର୍ବ ଆସିଗଲେ ରୋଡ଼ ପୁରା ଜାମ୍। ସେ ରୋଡ଼ରେ ଆପଣ ଚାଲିକି ବି ଯାଇପାରିବେନି, ଏତେ ଗହଳି ରହୁଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି। ଏବେ ସବୁ କାମ ଚାଲିଛି ନା। ଆପଣ ଯେବେ ଏକୁଆ ଯାଉଛନ୍ତି ନା, ଆପଣଙ୍କୁ ଭିଡ଼ିଓ ବନେଇବାକୁ ଭଲ ଲାଗେ ନା ଭଲ ଲାଗେନି? ମୋତେ କିନ୍ତୁ ଭିଡ଼ିଓ ବନେଇବାକୁ ଭଲ ଲାଗେ। ନିଜକୁ ନିଜେ ଭଲ ପାଇବା ଶିଖନ୍ତୁ। ନିଜକୁ ଯେବେ ନିଜେ ଭଲ ପାଇଯିବେ ନା, ସେତେବେଳେ ଆପଣଙ୍କୁ ଆଉ କାହାର ଜରୁରତ ହିଁ ନଥିବ। କିଏ ଥାଉ ନଥାଉ ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣଙ୍କ ଭଗବାନ ଆଉ ଆପଣ। ଭଗବାନଙ୍କୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ, ବାସ୍ ଏତିକି ହିଁ ତ ଦରକାର, ଆଉ କ'ଣ ଦରକାର? ଚାଲନ୍ତୁ ଯିବା, ଭଗବାନଙ୍କୁ ଦେଖିବାର ଅଛି, ଭଗବାନଙ୍କ ସହ କିଛି କଥାବାର୍ତ୍ତା ହେବାର ଅଛି। ଏମିତି ଥିଲା ଭ୍ୟୁ ପୁରା ଟପ୍ରେ, ଦେଖିପାରିଲେ ମନ୍ଦିର? Just wow. ଯଦି ଆପଣ ବର୍ଷା ଦିନରେ ଆସୁଛନ୍ତି କି ଟିକେ ମାନେ ଖରା ବହୁତ ଜୋର ନଥିବ ସେଇ ସିଜନ୍ରେ ଆସୁଛନ୍ତି, ତାହେଲେ ଆପଣ ଏଇଗୁଡ଼ା ସବୁ ପୁରା ଗ୍ରୀନ୍ ଥାଉଛି, ଦେଖିପାରିବେ। ଏ ମନ୍ଦିର ଏଇଠି କେମିତି ପ୍ରତିଷ୍ଠା ହେଲା ଭାବୁଛନ୍ତି କି? ମନ୍ଦିର ଆକ୍ଚୁଆଲି 2012 ମସିହାରେ ଏଇ ପାହାଡ଼ରୁ ସୁଦର୍ଶନକୁ ପାଇଁ କାଠ ଯାଇଥିଲା। 5 ବର୍ଷ ପୂର୍ବରୁ ଏଇ ମନ୍ଦିର ଆରମ୍ଭ ହୋଇଥିଲା। କାହାକୁ ଜଣେ ସେ ଗ୍ରାମର ଗ୍ରାମବାସୀ ଜଣକୁ ସ୍ୱପ୍ନାଦେଶ ହୋଇଥିଲା ବୋଲି ଶୁଣାଯାଏ। ଏଇ ମନ୍ଦିରର କାରୁକାର୍ଯ୍ୟ ତାରାତାରିଣୀ ଟେମ୍ପଲ୍ ଆଉ କୋଣାର୍କ ଟେମ୍ପୁଲର କିଛି କଳା ସହ ମିଶୁଛି। ଭିଉ ନେଇଯିବା ମନ୍ଦିରରେ, ଦେଖିବେ ଆପଣମାନେ କେମିତି ଦେଖାଯାଉଛି। ୱାଓ, ପୁରା ମସ୍ତ ଅଛି ଭିଉ। ମାନେ ଚାରି ଆପଣମାନେ ସେ ପରିବେଶକୁ ଆସନ୍ତୁ। ଭିଡ଼ିଓ ଦେଖିଲେ ତ ସେମିତି କିଛି ଜାଣିପାରିବେନି। ଆପଣମାନେ ସେ ପରିବେଶକୁ ଆସନ୍ତୁ, ଭିଉ ଏନ୍ଜୟ କରନ୍ତୁ। ଆପଣମାନେ କହିବେ କେମିତି କ'ଣ ଲାଗିଲା। ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ମାନେ ଭିଡ଼ିଓ ପାଇଁ ଖାଲି ନୁହେଁ, କିନ୍ତୁ ସତରେ ବହୁତ ସୁନ୍ଦର ଜାଗା। ଆପଣ ନିଜେ ଆସିଲେ ହିଁ ଜାଣିପାରିବେ। ଚାଲନ୍ତୁ ଆଗକୁ ଯିବା, ମନ୍ଦିରକୁ ଦେଖିବା। ଏଇ ଉପରୁ ଜାଣିଛନ୍ତି ଗୋଟେ କଥା, ଏଇ ଉପରୁ ମହାନଦୀ ଦେଖାଯାଏ। ଆପଣ ଆସିଲେ ନିଜେ ଦେଖିପାରିବେ। ଚାଲନ୍ତୁ ଯିବା ଆଗକୁ। 1600 ଫୁଟ ଉପରେ 65 ଫୁଟର ମନ୍ଦିର, ଚାରିପଟେ ଚାରୋଟି ମନ୍ଦିର: ସୂର୍ଯ୍ୟଦେବଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ଗଣେଶ ମନ୍ଦିର ଆଉ ମହାଦେବଙ୍କ ମନ୍ଦିର ଅଛି। ଆଉ ଗୋଟେ ଯଜ୍ଞ କରିବା ପାଇଁ ବି ସ୍ଥାନ ଅଛି। ଯିବା ମନ୍ଦିର ପାଖକୁ। ନୂଆ ନୂଆ କାମ ଚାଲିଛି, ସେଥିପାଇଁ ପୁରା କମ୍ପ୍ଲିଟ୍ ହେଇନି, କାମ ଚାଲିଛି ଏବେ ବି। ଭୋଗ ଧରିକି ଯିବା, ପ୍ରସାଦ ଚଢ଼େଇବା, ଠାକୁରଙ୍କୁ କିଛି ଜଣେଇବା। ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଜୀବନ ଲକ୍ଷ୍ୟରେ ସମସ୍ତଙ୍କୁ ପହଞ୍ଚାନ୍ତୁ। ଯାହା ଆପଣ ଚାହୁଁଛନ୍ତି ତାଠାରୁ ବହୁତ ଅଧିକ ଭଗବାନ ଆପଣଙ୍କୁ ଦିଅନ୍ତୁ। ଯିବା ଆଗକୁ ଭଗବାନଙ୍କ ପାଖକୁ। चलो चलो, चलते हैं। ଚାଲ ଯିବା। ମନ୍ଦିର ଟିକେ ଗହଳି ଅଛନ୍ତି ବୋଧହୁଏ। ରୋଡ଼ ତ ପୁରା ବ୍ଲାଙ୍କ ଥିଲା। ମନ୍ଦିର ବୋଧହୁଏ ଗହଳି ଅଛନ୍ତି। ଫିର୍ ବି ଆମକୁ ତ ଦେଖିବାର ଅଛି ନା ଭଗବାନଙ୍କୁ। ଭଗବାନଙ୍କୁ କିଛି ଜଣେଇବାର ଅଛି, ଯିବାକୁ ତ ପଡ଼ିବ ସେ ଗହଳି ଭିତରେ ବି ଭଗବାନଙ୍କୁ ଜଣେଇବା ପାଇଁ। ଚାଲନ୍ତୁ ଯିବା, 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 ଯିବା। ହଁ, ଆସିକି ମୁଁ ପହଞ୍ଚିଗଲି ଏବେ ଭଗବାନଙ୍କ ମନ୍ଦିର ପାଖରେ। ଦର୍ଶନ ଆଉ କିଛି ସମୟ ବାକି। ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ମନ୍ଦିରର ଚାରିପଟରେ ପରିକ୍ରମା କରିସାରିଲା ପରେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବ। ଯଦି ଆପଣ ଯେମିତି ଯାଇପାରିବେ, ମୁଖ୍ୟ ମନ୍ଦିରକୁ ଫାଷ୍ଟ ଯାଇକି ଦେନ୍ ଚାରିପଟେ ପରିକ୍ରମା କରିପାରିବେ, ଚାରିପଟେ ପରିକ୍ରମା କରିକି ମୁଖ୍ୟ ମନ୍ଦିରକୁ ଯାଇପାରିବେ। ଯେମିତି ଆପଣଙ୍କ ଇଚ୍ଛା ସେମିତି କରିପାରିବେ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର, ବହୁତ। ଯିବା, ଗୋଟେ ସଟ୍ ନେଇଯିବା ମନ୍ଦିର ଆମର କେମିତି ହେଇଛି। ରାମଲାଲାଙ୍କ ପତାକା। ଗହଳି ଅଛନ୍ତି, ବେଶୀ ନାହାନ୍ତି, ଫିର୍ ବି ଅଛନ୍ତି। ଚାଲନ୍ତୁ ଯିବା, ଚାରିପଟେ ଟିକେ ଦେଖେଇଦେବା। ପ୍ରାକୃତିକ ପରିବେଶରେ ଭରପୁର ଏ ମନ୍ଦିର ବହୁତ ମନମୁଗ୍ଧକର। ଏତେ ଶାନ୍ତି, ଏତେ ଶାନ୍ତି ଏ ଜାଗାରେ। ପୁରା ପାହାଡ଼ର ଉପରେ ନା, ପବନ ବହୁତ ଜୋରେ ହେଉଛି, ବହୁତ ଜୋରେ ପବନ ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ ଆପଣମାନେ ମନ୍ଦିର କେମିତି କ'ଣ, କେମିତି ଲାଗିଲା ଆପଣଙ୍କୁ ଆମ ମନ୍ଦିର ଅଯୋଧ୍ୟା? ତ ଯଦି ଭଗବାନ ଚାହିଁବେ ଅଯୋଧ୍ୟା ଯିବା ପାଇଁ, ତାହେଲେ ତ କେହି ଅଟକେଇ ପାରିବେନି। ଯଦି ଭଗବାନ ନ ଚାହିଁବେ, ତାହେଲେ ବି କେହି ନେଇ ଯାଇପାରିବେନି। କିନ୍ତୁ ଆମ ଅଯୋଧ୍ୟା ତ ଆମକୁ ଯିବାର ହିଁ ଅଛି ନା। ସେଥିପାଇଁ ଭଗବାନ ଡାକିଲେ, ଆମେ ପହଞ୍ଚିଗଲୁ। ଭଗବାନଙ୍କୁ ବି ଧନ୍ୟବାଦ, ସେ ଆମକୁ ଚୟନ କଲେ ତାଙ୍କ ଦର୍ଶନ ଦେବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାହାରର ଭ୍ୟୁ ଥିଲା କିଛି ଏମିତି। ବାହାରର ଭ୍ୟୁ ବି ବହୁତ ସୁନ୍ଦର ଥିଲା। ପାଚେରୀ ଚାରିପଟେ ପୁରା ଗୋଟେ ରାଉଣ୍ଡ ବୁଲିବେ, ଦେଖିବେ ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ ଯିବା। ଟାଇମ୍ ହେଇଗଲାଣି ନା, ଘରକୁ ପୁଣି ଫେରିବାର ଥିଲା। ଜଲ୍ଦି ଜଲ୍ଦି ଆସିବାକୁ ତ ପଡ଼ିବ। ସେଇଠି କିଛି ସଟ୍ ନେଇଯିବା। ଭଗବାନଙ୍କ ସହ ଦର୍ଶନ କରିକି ବହୁତ ଭଲ ଲାଗିଲା, ପୁରା ଆତ୍ମା ଶାନ୍ତି। ଆସିବାକୁ ତ ଇଚ୍ଛା ନଥିଲା, ତଥାପି ବ୍ୟସ୍ତବହୁଳ ଜୀବନରେ ଛାଡ଼ି କେବେ ତ ସେ କେବେ ତ ସେ ଜାଗା ଛାଡ଼ି ଆସିବାକୁ ଇଚ୍ଛା ହେବନି। ତଥାପି ଜୀବନ ଜୀବିକା ସବୁ ଅଛି, ଆସିବାକୁ ତ ପଡ଼ିବ ବ୍ୟସ୍ତବହୁଳ ଜୀବନକୁ। ପୁଣି ସେଇ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରନ୍ତୁ କିଛି ଭଲ ଭଲ ଜାଗାକୁ ଦେଖିବା ପାଇଁ, ଆପଣମାନଙ୍କ ପରିବାର ସଦସ୍ୟଙ୍କ ସାଙ୍ଗରେ ସମୟ ବିତାଇବା ପାଇଁ, କିଛି ଭଲ କାମ କରିବା ପାଇଁ। ଆମର ଫେରିବାର ସମୟ ହେଇଯାଇଥିଲା। ଚାଲନ୍ତୁ, ପୁଣି କେଉଁ ଜାଗାକୁ ଗଲେ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ। ରହିଲି, ନମସ୍କାର।